ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜେନ ଆଉ ମୁଁ ମୋ ଚ୍ୟାନେଲ୍ ସୁଜେନ୍ସ ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟର ରେସିପି ଆଣିଛି, ସୁଜିରେ ତିଆରି ସୁଜି ଉତ୍ତପମ। ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିବା ସୁଜି ଉତ୍ତପମର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ମୁଁ ଫାଳେ ବନ୍ଧାକୋବି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଗ୍ରେଟ୍ କରିକିନା, ଗୋଟେ ଗାଜର ନେଇଛି, ହାଫ୍ ଟି ସ୍ପୁନ୍ର ଅଦା ଗ୍ରେଟ୍ କରିକି ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏଠି ଗୋଟେ କପ୍ରେ ସୁଜି, ଗୋଟେ କପ୍ ଦହି, ସ୍ୱାଦ ଅନୁସାରେ ଲୁଣ, 4 ଟେବୁଲ୍ ସ୍ପୁନ୍ର ରିଫାଇନ୍ ଅଏଲ୍ ନେଇଛି ଆଉ କିଛି ଏମ୍ ଏଲ୍ ପାଣି ନେଇଛି। ଏବେ ଆମେ ଗୋଟେ ବାଉଲରେ ସୁଜି, ଦହି, କାଟିଥିବା ବନ୍ଧାକୋବି, ଗାଜର, କଞ୍ଚାଲଙ୍କା, ଅଦାକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେବା, ନହେଲେ ସେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ 10ରୁ 15 ମିନିଟ୍ସ ତାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ସ ପରେ ଦେଖନ୍ତୁ, ସୁଜିଟା ଟିକେ ଫୁଲି ଯାଇଛି। ତ ସେଇଥିପାଇଁ ଆମେ ତାକୁ 15 ମିନିଟ୍ ଛାଡ଼ିଥିଲେ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ଗୋଟେ ବେଟର୍ ବନେଇବା। ସେ ବେଟର୍ଟା ନା ପାଣିଆ ହେବ ନା ମୋଟା ହେବ, ଗୋଟେ ବହଳିଆ ବେଟର୍ ବନେଇବା। ତା'ର ବେଟର୍ଟା ହିଁ ମେନ୍, ନହେଲେ ସେ ଉଠିବନି ଭଲ। ବେଶୀ ପାଣିଆ ହେଇଗଲେ ସେ ଚିପକିଯିବ ଆଉ ପ୍ୟାନ୍ରୁ ଉଠିବନି। ତ ତା'ର ଭଲ ବେଟର୍ ହେବା ନିହାତି ଜରୁରୀ। ତ ସେଇଠି ଅଳ୍ପ ଅଳ୍ପ, ଏକା ସାଙ୍ଗେ ବେଶୀ ପାଣି ଢାଳିକିନା ଅଳ୍ପ ଅଳ୍ପ ଆମେ ପାଣି ମିଶାଇବା ଆଉ ତାକୁ ବହଳିଆ ଗୋଟେ ବେଟର୍ ବନେଇବା। ଦେଖନ୍ତୁ, ଏତିକି ହିଁ ବହଳିଆ ରଖିବେ। ଆଉ ମୋ ବେଟର୍ ରେଡ଼ି ହେଇଯାଇଛି। ଏବେକା ଉତ୍ତପମ ବନେଇବା ପାଇଁ ଏବେ ଆମେ ଗ୍ୟାସ୍ରେ ପ୍ୟାନ୍ ଗରମ କରିବା। ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇକି ତାକୁ ଭଲ ଭାବରେ ଗରମ କରିବା। ତାପରେ ବନେଇଥିବା ବେଟର୍କୁ ପକାଇକି ସେଥିରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ବେଶୀ ମୋଟା ରହିଲେ ଖାଇବାକୁ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ କେମିତି ସ୍ପ୍ରେଡ଼୍ କରୁଛି, ସେମିତି ଆପଣମାନେ ସ୍ପ୍ରେଡ଼୍ କରିନେବେ। ତାପରେ ସ୍ପ୍ରେଡ଼୍ କରିସାରିଲା ପରେ ଆମେ କାଟିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟରକୁ ସେଇଠି ଉପରେ ଆମେ ଭଲ ଭାବରେ ସଜେଇ ଦେବା। ଦେଖନ୍ତୁ, ମୁଁ କେମିତି ଗୋଟେ ଗୋଟେ ପିଆଜ, ଟମାଟର, କ୍ୟାପ୍ସିକମ୍ ଦେଇକିନା ସଜଉଛି। ଆପଣମାନେ ଭଲ ଭାବରେ ସେମିତି ଟିକେ ସଜେଇ ଦେବେ। ତାପରେ ସଜେଇଲା ପରେ ଉପରୁ ଟିକେ ଟିକେ ପ୍ରେସ୍ କରିଦେବେ, କାହିଁକି ନା ଓଲଟେଇଲା ବେଳେ ସେଇଟା ବାହାରିଯିବ। ତ ସେଥିପାଇଁ ଟିକେ ଭଲ ଭାବରେ ପ୍ରେସ୍ କରିଦେଇକିନା ଏବେ ଆମେ ଉପରେ ତେଲ ପକାଇଦେବା। ତାପରେ 2ରୁ 3 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି, 3 ମିନିଟ୍ ତ ହେଇଗଲାଣି, ଏବେ ଆମେ ତାକୁ ଓଲଟେଇ ଦେବା। ଉପର ପଟଟାକୁ ବି ଭଲ ଭାବରେ ଲାଲ କରିବା। ଦେଖନ୍ତୁ, ମୋର ପଛପଟଟା କେମିତି ଭଲ ଭାବରେ ଲାଲ ହେଇଯାଇଛି। ତାକୁ ଆମେ ଏବେ ଭଲସେ ଦୁଇ ସାଇଡ଼୍ରେ, ଦୁଇ ପଟକୁ ଭଲସେ କୁକ୍ କରିନେବା। ଏଠି ମୋର ଦେଖନ୍ତୁ, ଦୁଇ ସାଇଡ଼୍ର ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାକୁ ଗ୍ରୀନ୍ ଚଟନି, ଟମାଟୋ କେଚପ୍ ସହିତ ଆମେ ତାକୁ ଖାଇପାରିବା। ଏ ରେସିପିଟାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।